কাজ উপরে এই মন্ত্রটি লেখি নিজ অগণারে পোতি দিও তুম যে যেকোনতা স্ত্রী স্ত্রীবা ঝিউ তুম আসিবা আসবাই বাধ্য হব হ্যাঁ ফ্রেন্ডস যদি আপনার মনে মনে কেউবি ব্রী বা ঝিউ কু তাকু পটাইব চ ତେବେ ଧୈର୍ଯ୍ୟ ହରା ନହୋଇ ଆଜିର ଏଇ ବିଧିଟିକୁ ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ ଆପଣଙ୍କ ପସନ୍ଦର ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବସରେ ହୋଇଯିବ ସେ ଏପରି ଆପଣଙ୍କ କଥା ମାନିବ ଯେ আপনার তা যা কে যেমি কে সবুছিপ সে রাজি হয়ে যাব যে দিনে আপনার ভাও দেউ ন আপন পাখক আসবা তড়পিব যে ঝিউ আপনার লিজেক্ট লিষ্টে পকাই সে আপনার দিন রাতে ফোন করব তে চালু জাঁয়া এই বিধি আপনার কিপর করবে ଏହି ଉପାୟକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ ଏ ବିଧି କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ସାଧା କାଗଜ ସାଲୁକନା ଏବଂ ନାଲି ମାର୍କର ତେବେ ଚାଲନ୍ତୁ ଜାଣିବା କିପରି ଏ ବିଧି ପ୍ରୟୋଗ କରି ଆପଣ ନିଜ ମନପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଠାଇ ପାରିବେ ସର୍ବପ୍ରଥମେ ଆପଣଙ୍କୁ ସେହି କାଗଜଟି ଆଣି ସାମ୍ନାରେ ରଖିବାର ଅଛି ଆଉ ତାପରେ କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ପସନ୍ଦ କରୁଛନ୍ତି ମନେକର ତା ନାଁ ହେଉଛି କାଜଲ ଆପଣ ଲେଖିବେ କାଜଲ ତାପରେ ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିବେ ମନେକର ଆପଣଙ୍କ ନାଁ ହେଉଛି ରାକେଶ କାଜଲ ପ୍ଲସ୍ ରାକେଶ ଏତିକି ଲେଖିସାରିଲେ ତା ତଳେ ଆପଣ ଗୋଟେ ବଶୀକରଣ ମନ୍ତ୍ର ଲେଖିବେ ତେବେ ସେ ମନ୍ତ୍ରଟି କ'ଣ ଧ୍ୟାନର ସହ ଶୁଣନ୍ତୁ ସେହି ଶକ୍ତିଶାଳୀ ମନ୍ତ୍ରଟି ହେଉଛି ଓମ୍ ନମ କାମ ଦେବାୟସ୍ୟସ୍ୟ ଦୃଶ୍ୟ ଭବି ମମ୍ ବସଂ ପଶ୍ଚାମି ସ୍ବାହା ମୁଁ ଆଉଥରେ ଆପଣଙ୍କୁ ସେହି ମନ୍ତ୍ରଟି ବତେଇ ଦେଉଛି ଓମ୍ ନମ କାମ ଦେବାୟସ୍ୟ ଦୃଶ୍ୟ ଭବି ମମ୍ ବସଂ ପଶ୍ଚାମି ସ୍ବାହା ବର୍ତ୍ତମାନ ଆପଣ କ'ଣ କରିବେ ଯେଉଁ କାଗଜଟି ଉପରେ ଆପଣ ଏସବୁ ଲେଖିଲେ ସେ କାଗଜଟିକୁ ମୋଡ଼ି ଦେବେ ତାପରେ ତାକୁ ହାତ ମୁଠା କରିକି ଧରିବେ ଆଉ ତାପରେ ଆପଣ ଏହି ଯେଉଁ ମନ୍ତ୍ରଟି ଲଗାତାର ଏକୋଇଶ ଥର ଉଚ୍ଚାରଣ କରିବେ କ'ଣ ଓମ୍ ନମ କାମ ଦେବାୟସ୍ୟ ଦୃଶ୍ୟ ଭବି ମମ୍ ବସଂ ପଶ୍ଚାମି ସ୍ଵାହା ଏହି ମନ୍ତ୍ରଟି ଲଗାତାର ଏକୋଇଶ ଥର ଉଚ୍ଚାରଣ କରିସାରିବା ପରେ ଆପଣଙ୍କୁ କ'ଣ କରିବାର ଅଛି ଯେଉଁ ଲାଲ ସାଲୁକନାଟି ଆପଣ ଆଣିଛନ୍ତି ସେ ସାଲୁକନାରେ ଆପଣଙ୍କୁ ସେ କାଗଜଟିକୁ ମୋଡ଼ିକି ବାନ୍ଧିଦେବାର ଅଛି ବାନ୍ଧି ସାରିଲା ପରେ ଆପଣ ସେ କାଗଜକୁ ନେଇ ନିଜ ଘରର ଅଗଣାରେ ପୋତିଦେବେ ବସ୍ ଏତିକି କରନ୍ତୁ ଚବିଶ ଘଣ୍ଟା ମଧ୍ୟରେ ଆପଣଙ୍କ କାମଟି ହୋଇଯିବ